ଏଇଟା ମୋର ଥାର୍ଡ ମୁଭି ହବ ଟୁ ଲେଟ୍ ଫର୍ଷ୍ଟ ଦାହାନ ଯେଉଁଟା ସେଇଟା ତ ରିଲିଜ୍ ହେଇନି ହବାକୁ ଅଛି ଫର୍ଷ୍ଟ ମୁଭି ଗୁପଚୁପ ଥିଲା ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଟୁ ଲେଟ୍ ମୁଭି ପାଇଁ ବିକଜ୍ ଏଇଟା କାଫି ହିଁ ଡିଫରେଣ୍ଟ କନସେପ୍ଟ ଅଛି ଦେନ୍ ରେଗୁଲାର ମୁଭିଜ୍ ଯାହା ରୋମାଣ୍ଟିକ ମୁଭିଜ୍ ହୁଏ ଆମେ ସୋସାଇଟିରେ କେମିତି ରହିବା କଥା ଆମ ଓଲ୍ଡ ପେରେଣ୍ଟସ୍କୁ କେମିତି ରେସ୍ପେକ୍ଟ କରିବା କଥା ସେଇ ରିଲେଟେଡ଼ ମୁଭି ଅଛି ସୋ ଆଇ ଆମ୍ ଲୁକିଂ ଫରୱାର୍ଡ଼ ଟୁ ଇଟ୍ ଏଥିରେ ମୁଁ ଗୋଟେ ଅଲଗା ପ୍ରକାର ଜାଗାରେ ଅଛି ଘର ଭଡ଼ା ବି ନେଇଛି ବ୍ୟାଚଲର୍ କଥା କହିପାରିବିନି ବ୍ୟାଚଲର୍ ଅଛି ଆଉ ସେଥିରେ ଟିକିଏ ପ୍ରେମ କରିବା ପାଇଁ ଚେଷ୍ଟା ବି କରିଛି ଆଉ ଏଥିରେ ପ୍ରେମ କରୁଛି ଗୀତ ଗାଉଛି ମୋତେ ଗୋଟେ ଭିନ୍ନ ଚରିତ୍ର ମିଳିଛି ଆଇ ଆମ୍ ଭେରି ହାପି ସବୁବେଳେ ଗୋଟେ କଳାକାର ଚାହେଁ ତାକୁ ଭିନ୍ନ ଭିନ୍ନ ଚରିତ୍ର ମିଳୁ ମାଆ ହେଇଛି ଯଦିଓ କିନ୍ତୁ ମାଆ ହେଇକି ବି ପ୍ରେମ କରୁଛି ମାନେ ରୋମାଣ୍ଟିକ୍ ବାଲା ପ୍ରେମ ସୋ ଆଇ ଆମ୍ ଭେରି ମଚ୍ ଏକ୍ସାଇଟେଡ଼ ଆଉ ବହୁତ ଭଲ ଭଲ କଳାକାରମାନେ ଅଭିନୟ କରୁଛନ୍ତି ଶକ୍ତି ବରାଳ ଟିଲୁ ଭାଇ ସୁନନ୍ଦା ମଗ୍ୟା ପ୍ରଜ୍ଞାର ଭାଇ ଭଲ ଭଲ ଆର୍ଟିଷ୍ଟମାନେ କାମ କରୁଛନ୍ତି ମୁଁ ସେମାନଙ୍କ ସହିତ କିଛି ପିଲାଙ୍କ ସହିତ ଥିଏଟର୍ ସେୟାର କରିଥିଲି ବର୍ତ୍ତମାନ ଥିଏଟରରୁ ବର୍ତ୍ତମାନ ସ୍କ୍ରିନ୍ ସେୟାର କରୁଛି ନିହାତି ବହୁତ ମଜା ଆସିବ ଆଉ ମୁଁ ଭାବୁଛି ଦର୍ଶକମାନଙ୍କୁ ପ୍ରତୀକ୍ଷା ପରେ ପୁଣି ଗୋଟେ ବଢ଼ିଆ ସିନେମା ଦେଖିବା ପାଇଁ ମିଳିବ ରିଅଲିଷ୍ଟିକ୍ ମୁଭି ସେମାନେ ନିଜକୁ କୌଣସି ନା କୌଣସି ଚରିତ୍ରରେ ସାମିଲ କରିପାରିବେ ଆଉ ନିଜର ଆଖପାଖର କାହାଣୀ ସହିତ ସାମଞ୍ଜସ୍ୟ କରେଇ ପାରିବେ ବୋଲି ମୋର ଆଶା ଓ ବିଶ୍ୱାସ।